ଦେଖନ୍ତୁ, ଆଜି ଯେଉଁ ବରଗଡ଼ ଡିଆର୍ଡି କନଫରେନ୍ସ ହଲ୍ରେ ଏଠି ଆମର ସମସ୍ତ ବିଧାୟକ, କଲେକ୍ଟର, ପିଡି ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ଆମର ତିନିଟା ବିଭାଗ, ଆମର MSME, fishery and animal husbandry, ତିନିଟା ବିଭାଗର ପୁଙ୍ଖାନୁପୁଙ୍ଖ ଏଠି ସମୀକ୍ଷା ହେଇଥିଲା। ବରଗଡ଼ ଜିଲ୍ଲାରେ କିପରି ଭାବରେ ପ୍ରଥମେ ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନରେ କେମିତି ଆଗେଇବ, ବର୍ତ୍ତମାନ ଏଇଠି ସମସ୍ତ ପ୍ରକାର ସୁଯୋଗ ସୁବିଧା ରହିଛି ଏବଂ ଆମ ସରକାର ତରଫରୁ, ଆମର ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ ବିଭିନ୍ନ ସବସିଡ଼ିର ମଧ୍ୟ ଯୋଜନା କରାଯାଇଛି। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ କଥା କୁହନ୍ତୁ, ଯେଉଁମାନେ ପୋଖରୀ ଖୋଳିବେ, ମାଛ ଚାଷ କରିବେ, ଯାଆଁଳା ଛାଡ଼ିବେ, ମାଛ ଖାଦ୍ୟ ପାଇଁ ମଧ୍ୟ ଆମେ ପାଖାପାଖି 50% ସବସିଡ଼ିର ବ୍ୟବସ୍ଥା କରିଛୁ। ତେଣୁ ମାଛ ଚାଷରେ ବରଗଡ଼ କିପରି ଆଗେଇବ, ଯେ କେବଳ ବରଗଡ଼ ନୁହଁ, ସାରା ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛି, ଆମର କୃଷି ଉଦ୍ୟୋଗ ଯୋଜନା ରହିଛି, ସେଥିରେ ମଧ୍ୟ କିପରି ଭାବରେ ଗ୍ରାମାଞ୍ଚଳରେ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦର ବିକାଶ ହେବ, ଦୁଗ୍ଧ ଉତ୍ପାଦନ ଅଧିକ ହେବ, ଗ୍ରାମାଞ୍ଚଳରେ ଲୋକମାନେ କିପରି ଆତ୍ମନିର୍ଭର ହେବେ, ମହିଳାମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସେହି ଦିଗରେ ମଧ୍ୟ ପଶୁପାଳନ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, ସବସିଡ଼ି ରହିଛି, ତାକୁ କିପରି ଭାବରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଗତ ସରକାରରେ ଆପଣମାନେ ଦେଖିଛନ୍ତି, ଯୋଜନା ଯୋଜନା ବାଟରେ ରହୁଥିଲା, କାଗଜ କଲମରେ ଯୋଜନା ସକ୍ସେସ୍ ହେଉଥିଲା। ଯେଉଁ ବିକାଶର କଥା କହୁଥିଲେ, ସେ ବିକାଶ କେଉଁଠି ନା କେଉଁଠି ହଜି ଯାଇଥିଲା। ତେଣୁ ପ୍ରକୃତ ବିକାଶ କରିବାକୁ ହେଲେ ପ୍ରକୃତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏଠି ନିଷ୍ପତ୍ତି କରାଯାଇଛି। ଏବଂ ବରଗଡ଼ ଜିଲ୍ଲାରେ କିପରି ଭାବରେ ଆକୁ ଅଧିକରୁ ଅଧିକ ଶିଳ୍ପ ଏଠି ପ୍ରତିଷ୍ଠାନ କରାଯାଇପାରିବ, ଯେଉଁ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଅଧିକା ଏଠି ହେଇପାରିବ, ସେହି ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏହି ଦିଗରେ ଆମ ସରକାର ମଧ୍ୟ ପ୍ରୋତ୍ସାହନର ରାଶି ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ରହିଛନ୍ତି, କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆମେ ବ୍ଲକ ୱାରି ଆମେ ବାହାର କରିଛୁ। ବରଗଡ଼ ଜିଲ୍ଲାର କେଉଁ ବ୍ଲକରେ କେଉଁ କେଉଁ ଇଣ୍ଡଷ୍ଟ୍ରି କଲେ କେଉଁଠି କ'ଣ ହେଇପାରିବ, ତାହା ମଧ୍ୟ ଆଜି ଆଲୋଚନା କରାଯାଇଛି। ଆକୁ ଅଧିକରୁ ଅଧିକ ଆଗାମୀ ଦିନରେ ପ୍ରଚାର ପ୍ରସାର କରାଯିବ। ବ୍ଲକ ଏବଂ ଗ୍ରାମାଞ୍ଚଳରେ ପ୍ରଚାର କରି ନୂଆ ଯୁବ ଉଦ୍ୟୋଗୀ ସୃଷ୍ଟି କରାଯିବ, ଯାହାଫଳରେ ଯୁବକ ଆତ୍ମନିର୍ଭର ହେଇପାରିବ ଆଉ ଦାଦନ ଖଟିବାକୁ ଯେମିତି ଯିବ ନାହିଁ, ଏହି କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କଲେକ୍ଟରଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା କରାଯାଇଛି। ପିଡ଼ିଙ୍କୁ ମଧ୍ୟ କୁହାଯାଇଛି, ପଞ୍ଚାୟତ ସ୍ତରରେ ବିଭିନ୍ନ ଯେଉଁ ପୋଖରୀ ରହିଛି, ଯେଉଁଟା ଉପଯୋଗ ହେଇପାରୁନାହିଁ ବା ବିଭିନ୍ନ କୌଣସି ଲୋକଙ୍କର କବ୍ଜାରେ ରହିଛି, ତୁରନ୍ତ ତାକୁ ଚିହ୍ନଟ କଲେ ସରକାର ତାକୁ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବେ। ଭଲ କଥା ଆପଣ ପଚାରିଛନ୍ତି। ଏଇ ଆ ଉପରେ ମୋର ବହୁତ ଆଲୋଚନା ହେଇଛି ଯେ ଆଗରୁ କ'ଣ ହେଉଥିଲା, ଦଳୀୟ ଭିତ୍ତିରେ ବିଭିନ୍ନ ସରକାରୀ ଯୋଜନାକୁ ବଣ୍ଟା ଯାଉଥିଲା। ଯିଏ ପାଉଥିଲା ଭୋଟ ପାଉଥିଲା, ସିଏ କାଉ ପାଉଥିଲା, ସିଏ ପୁଣି ଏମ୍ଜିଏନ୍ଆର୍ଜିଏସ୍ରେ ପାଉଥିଲା, ସିଏ ପୁଣି ହର୍ଟିକଲଚର। ଏଇଠି ନୁହଁ, ଏଠି କେବଳ ଗ୍ରାମାଞ୍ଚଳର ପ୍ରକୃତ ହିତାଧିକାରୀ, ଆମର ଯେଉଁଟା ରହିଛି, ଯେଉଁଟାକି ଅନ୍ତର୍ଦୟ, ଅର୍ଥାତ୍ ସମାଜର ଶେଷ ଭାଗରେ ଥିବା ଲୋକଟି ପାଖରେ ସରକାରଙ୍କର ଯୋଜନା କିପରି ଭାଗରେ ପହଞ୍ଚିବ, ତାର ତଦାରଖ ଆମର ବିଧାୟକମାନେ କରିବାର ଦାୟିତ୍ୱ ନେଇଛନ୍ତି। ଏଇଠି ଚାରିଜଣ ବିଧାୟକ, ଏମ୍ପି ଦାୟିତ୍ୱ ନେଇଛନ୍ତି। ବରଗଡ଼ ଜିଲ୍ଲାରେ ଯେଉଁ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଯୋଜନାକୁ ଯେମିତି ପ୍ରକୃତ ହିତାଧି ପାଖରେ ପହଞ୍ଚିବ ଏବଂ ଯଦି ଏଥିରେ କିଏ ବାଟମରଣା କରେ, ଯଦି ତାର କୌଣସି ପ୍ରମାଣ ମିଳେ, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ମୁଁ ଆହୁରି ଗୋଟିଏ କଥା କହିବି ମିଡ଼ିଆ ବନ୍ଧୁମାନଙ୍କୁ, ଯେହେତୁ ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ଯଦି ବିକାଶ ଆପଣମାନଙ୍କ ବିନା ହେଇପାରିବ, ଦୁର୍ନୀତି ଭ୍ରଷ୍ଟାଚାର ଯଦି ଆସୁଛି, ଆପଣମାନେ ଆମ ନଜରକୁ ଆଣନ୍ତୁ, ତାକୁ ଲୋକଲୋଚନକୁ ଆଣନ୍ତୁ। ନିଶ୍ଚିତ ଭାବରେ ଦୁର୍ନୀତି ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ।